ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାକୁ ନେଇ ସରକାର କଲେ ଏହି ବଡ଼ ଘୋଷଣା। ତେବେ କ'ଣ ରହିଛି ସେ ଘୋଷଣାଟି ନିଶ୍ଚିତ ଭାବରେ ଜାଣିବା ତା ପରରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ସୁଭଦ୍ରା ରିଲେଟେଡ୍ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା। ହଁ ଦର୍ଶକ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି ବା ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି। କାରଣ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତିଟି କେଉଁ ଦିନ ଏବଂ କେଉଁ ମହିଳାମାନଙ୍କୁ ମିଳିବ ତାର ସ୍ପଷ୍ଟୀକରଣ ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ଗତ ବୁଧବାର ଦିନ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ଆସନ୍ତା ନଭେମ୍ବର ମାସ 24 ତାରିଖରେ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତିରେ 5 ଲକ୍ଷ ବଳକା ମହିଳା ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। ଏବଂ ଯେଉଁ ହିତାଧିକାରୀମାନଙ୍କର ଫର୍ମଟି ରିଜେକ୍ଟ ହୋଇଥିଲା ବା ସେମାନଙ୍କ ଫର୍ମରେ କିଛି ତ୍ରୁଟି ରହିଥିଲା ତାହାକୁ ସୁଭଦ୍ରା ଯୋଜନାର ୱେବସାଇଟରେ ଏକ ଫିଚର ଆଡ୍ କରାଯାଇଛି, ଯେଉଁଠି ଆପଣମାନେ ଚେକ୍ କରିପାରିବେ। ଏପରିକି ଆପଣମାନେ ଯଦି ଜନସେବା କେନ୍ଦ୍ର ଭିଜିଟ୍ କରନ୍ତି ତେବେ ସେମାନେ ମଧ୍ୟ ଆପଣଙ୍କୁ କ'ଣ ଭୁଲ ରହିଛି ବା ତ୍ରୁଟି ରହିଛି ସେ ସମ୍ପର୍କରେ ଅବଗତ କରାଇଦେବେ। ଏବଂ ଏଥିସହିତ ଯଦି ଆପଣମାନେ ନିଜ ଫର୍ମର ତ୍ରୁଟିକୁ ସୁଧାରି ନେଇଛନ୍ତି ତେବେ ଆପଣମାନଙ୍କୁ ନଭେମ୍ବର 24 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କାଟି ମିଳିଯିବ ଏବଂ ଏଥିସହିତ 5 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଆଶା କରୁଛି ଆମର ଅପଡେଟ୍ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ଭିଡ଼ିଓକୁ ଲାଇକ୍ କରିବା ତ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ।